ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ, ଏବେ ସେ ବିଜନେସ୍ କରୁଛନ୍ତି ସୋନପୁର ଜିଲ୍ଲାରେ। ସେଇ ସୋନପୁର ଜିଲ୍ଲାରୁ ସେ ଆସିଛନ୍ତି ତାଙ୍କର ଅନୁଭୂତି କିଛି ଆମ ସହିତ ସେୟାର କରିବା ପାଇଁ। ମଝିରେ ମୋ ସ୍ତ୍ରୀର ପେଟ ପେନ୍ ଆରମ୍ଭ ହେଲା, ସେତେବେଳେ ବୁର୍ଲାର ମେଡ଼ିସିନର ଆସିଷ୍ଟାଣ୍ଟ ପ୍ରଫେସର ଥାନ୍ତି ମୀନକେତନଙ୍କର, ସବୁଠାରୁ ନାମୀ ଡାକ୍ତର, ତାଙ୍କ ପାଖକୁ ରେଗୁଲାର ଯାଉ। ଗଲେ ତା'ର ପେଟ କେତେବେଳେ କମିଲାନି। ସେତେବେଳେ ତ ଆଶ୍ରମକୁ ଗୋଟେ ମାଧ୍ୟମ, ଖାଲି ପୋଷ୍ଟାଲ ଚିଠି ଦେବେ, ଚିଠିର ଉତ୍ତର ପାଇବେ। ଆମର ସେତେବେଳେ କୌଣସି ଟେଲିକମ୍ୟୁନିକେସନ୍ ନଥିଲା। ଯେମିତି ହେଲା ହେଲା ପରେ ମୋ ମନ ଟିକେ ଦୁଃଖ ଥାଏ। ଆମର ସେଠି ଜଣେ ଥାନ୍ତି, ମୋର ସାଙ୍ଗ ହେବେ, କିନ୍ତୁ ସିଏ ଜଣେ ଅନ୍ୟ ଗୁରୁଙ୍କର ଶିଷ୍ୟ। ସେମାନେ କ'ଣ କରନ୍ତି, ଯୋଗ ମାଧ୍ୟମରେ ରୋଗ ଭଲ କରନ୍ତି ବୋଲି ବୋଲି ଦିନେ ଏମିତି ବସିଥାଏ। ମୁଁ ଯାଇଥାଏ ମେଡ଼ିସିନ ଏଇ ମେଡ଼ିସିନ ଷ୍ଟୋରକୁ ଆମ ଘର ପାଖରେ, ମୋତେ ଦେଖିଲେ କହିଲେ, ପଣ୍ଡା ଆଜ୍ଞା ଆପଣ ଟିକେ ଭାରି ବ୍ୟସ୍ତ ଥିବା ଆଜ୍ଞା ଜଣାପଡ଼ୁଛନ୍ତି। ମୁଁ କହିଲି ସେ ଘରେ ଟିକେ ଦେହଟା ଭଲ ରହୁନି ଆଉ ପେଟଟା ପେନ୍ ହେଉଛି ଆଉ ଇଏ କରୁଛି। ସେ ମୋତେ ହଠାତ୍ କହିଲେ, କହିଲେ ଆପଣ ଗୋଟେ କାମ କଲେ ଆପଣଙ୍କ ସ୍ତ୍ରୀ ଭଲ ହୋଇଯିବ। କହିଲେ କ'ଣ, ନା ଆପଣ ଯଦି ଆମ ଗୁରୁଙ୍କୁ ଗୁରୁ କରିଦେବେ ଆପଣଙ୍କ ସ୍ତ୍ରୀକି ସେ ଭଲ କରିଦେବେ। ମୁଁ କହିଲି ମୋ ସ୍ତ୍ରୀ ମରିଗଲେ ମୁଁ ଫୋପାଡ଼ି ଦେବି, କିନ୍ତୁ ମୁଁ ଅନନ୍ତଙ୍କୁ ଛାଡ଼ିପାରିବି, ଅନନ୍ତ ସବୁ ଜାଣିଛନ୍ତି, ସବୁ କରିପାରିବେ। ସେଇଦିନ ରାତିରେ ସ୍ୱପ୍ନ ଦେଖୁଛି, ବାବା ତାକୁ ଫୁଙ୍କି ଦେଉଛନ୍ତି, ବାବା ତାକୁ ଫୁଙ୍କି ଦେଉଛନ୍ତି। କ'ଣ ହେଇଛି ତୋର ଯେ ସେତେ ବ୍ୟସ୍ତ ହେଉଛି, ଆଉ କହିବୁ କିଛି ହେବନି। ସାଙ୍ଗେ ସାଙ୍ଗେ ସେ ଭଲ ହେଇଯାଇଛି ସେଇଦିନଠାରୁ, ଆଜି ପର୍ଯ୍ୟନ୍ତ ବି ତା'ର କିଛି ଅସୁବିଧା। ତାଙ୍କ କଥା କ'ଣ କହିବୁ, ସେ ହିଁ ଅନନ୍ତ, ସେ ହିଁ ଶିବ, ସେ ହିଁ ଶକ୍ତି, ସେ ହିଁ ସବୁ, ଆମ ପାଇଁ ସେ ସର୍ବସ୍ୱ। ପ୍ରଥମେ ଯେତେବେଳେ ଆମେ ଏଠିକି ଆସିଲୁ, ଏ ଗାଦିଙ୍କୁ ମୁଁ କେବେ ନମସ୍କାର କରେ ନାହିଁ। ହୁଙ୍କା ଛୋଟ ହୁଙ୍କାଟିଏ ଥାଏ, ଏମିତି ଘର ନଥାଏ, ମନ୍ଦିର ନଥାଏ, କିଛି ନଥାଏ, ମୁଁ କେବେ ଗାଦିଙ୍କି ନମସ୍କାର ବି କରେ ନାହିଁ, ଗାଦିଙ୍କ ମୁଣ୍ଡିଆଟେ କେବେ ମାରେ ନାହିଁ। ଦିନେ ବାବା ମୋ ହାତ ଧରିକି ଟାଣିକିରି ଆଣିଲେ, କହିଲେ ରେ ଦାମ, ତୁ ତୋ ନିଜସ୍ୱ ବୁଦ୍ଧିରେ ଯାହା ଜାଣିଛୁ ଠିକ୍ ଜାଣିଛୁ, କିନ୍ତୁ ଆମେ କ'ଣ ସବୁଦିନ ଥିବ ବଳିଆ, କ'ଣ ସବୁଦିନ ଥିବ ଗାଦି ପ୍ରତିଷ୍ଠା ହେଲେ ଲୋକମାନେ ଗାଦି ମାଧ୍ୟମରେ ଫଳ ପ୍ରାପ୍ତ ହେବେ। ସେ ବଳିଆ ଦେଉ କି ଠାକୁର ଦିଅନ୍ତୁ, କିନ୍ତୁ ସେ ପ୍ରାପ୍ତ ହେବେ ଗାଦିଙ୍କ ମାଧ୍ୟମରେ। ତେଣୁ ସେଇଦିନଠାରୁ ମୁଁ କେବେ ବି ଗାଦିଙ୍କ ପାଖରେ ନମସ୍କାର ନ କରିକି ରହିପାରିନି ଆଜି ପର୍ଯ୍ୟନ୍ତ। ସେ ଗାଦି ନହେଲେ ପ୍ରଥମ ଅବସ୍ଥାରେ ମୁଁ କେବେ ଗାଦିଙ୍କୁ ନମସ୍କାର କରୁନଥିଲି। 1993 ମସିହାରେ ଆମକୁ ଗୋଟେ ଚିଠି ମିଳିଲା ଆଶ୍ରମରୁ, ନିଖିଳ ଉତ୍କଳ ପରିବେଶ ସଂସ୍କୃତି ଚେତନା ଯାତ୍ରା ହେବ। ସେଥିପାଇଁ ସେତେବେଳେ ବାବାଙ୍କୁ ଆମର ସୋନପୁର ଜିଲ୍ଲାରେ ଏତେ ଲୋକ ଜାଣିନଥିଲେ, ଆଉ ସେଇଟା ଅତି ବ୍ୟୟବହୁଳ କାର୍ଯ୍ୟକ୍ରମ ଥିଲା। ସବୁବେଳେ ଆମେ ଠାକୁରଙ୍କୁ ଯେତେବେଳେ ଖବର ପାଇଲି, ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ଏତେ ବଡ଼ ଦାୟିତ୍ୱ ଦେଲ, ଏ ଦାୟିତ୍ୱକୁ ସମ୍ପନ୍ନ କର। କେହି ଚିହ୍ନନ୍ତି ନାହିଁ ବାବାଙ୍କୁ, ଜାଣନ୍ତି ନାହିଁ। 15-20 ଗାଡ଼ି ଯିବ, ବହୁତ ଯିବେ, ସେଥିରେ ଆମର CRI ଗବେଷଣା କେନ୍ଦ୍ରରେ ଯିବେ ଡକ୍ଟର କରୁଥିବା ସବୁ ଲୋକ, ତାପରେ ଆମର ଏଠୁ ବନାରସରୁ ଆସିଥିଲେ ଡାକ୍ତର ଅଖିଳାନନ୍ଦ ଶାସ୍ତ୍ରୀ, ଡକ୍ଟର ଅଖିଳାନନ୍ଦ ଶାସ୍ତ୍ରୀ ଆମର ସେଠିକାର ଜଣେ ଥିଲେ, ମୋ ମାଧ୍ୟମରେ ବାବାଙ୍କୁ ସେ ଜାଣିଥିଲେ, କମ୍ବୁଧର ହୋତା, ସମସ୍ତେ ଯିବେ ବୋଲି ପ୍ରୋଗ୍ରାମ ହେଲା। କେମିତି ଏ କାର୍ଯ୍ୟକ୍ରମ ହେବ ବୋଲି ମୋତେ ଜମା ନିଦ ହୁଏନି। ଠାକୁର ମୋତେ କହିଲେ, ଆରେ ତୁ ଚିନ୍ତା କାହିଁ କରୁଛୁ, ତୋର ତ ବଳିଆ ଉପରେ ଭରସା ଅଛି, ଚିନ୍ତା କାହିଁ କରୁଛୁ, ତାହାକୁ ମିଛାଇବାରେ ଆମକୁ ସତ। ସେଠିକାର ଯେତେ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି, ରାଇସ୍ ମାଲିକମାନେ, ଶିଳ୍ପପତିମାନେ, ସମସ୍ତଙ୍କ ସହିତ ମୋର ଚିହ୍ନା ପରିଚୟ ଥାଏ ବାବାଙ୍କ ଯୋଗୁଁ। ସେମାନଙ୍କୁ ମୁଁ ଯାଇ କହିଲି, ଏଇ କଥାକୁ କାହିଁ ଆପଣ ଚିନ୍ତା କରୁଛନ୍ତି, କେତେ ଖର୍ଚ୍ଚ ହେବ? ସେତେବେଳେ 12 କ୍ୱିଣ୍ଟାଲ ଚାଉଳ, ତାର ପାଇଁ ଯେତିକି ଦରକାର ଡାଲି ପନିପରିବା ସବୁ ବ୍ୟବସ୍ଥା ହେଲା। ସେତେବେଳେ ଜଷ୍ଟ ଆମର ବଲାଙ୍ଗୀର ଜିଲ୍ଲା ଯୋଡ଼େ ହୋଇଥାଏ, ଗୋଟେ ବଲାଙ୍ଗୀର ଜିଲ୍ଲା, ଗୋଟେ ସୋନପୁର ଜିଲ୍ଲା।
आमे जतले जाके सोनपुर जिल्ला रे कलेक्टर को भेटु एसपी जी भेटु से माने एत्ते खुशी हे गेले पहिले आमे निश्चित जइबु निखिल उत्कल परिवेश रे यात्रा होजी तापर बलांग रे कलेक्टर पाखु गलु बलांग रे कलेक्टर पाखु जतले गलु से बहुति आनंदित हेले पहिले आमे निश्चित जइबु एसपी भी आसिले ता कलेक्टर एसपी आसु माध्यम रे समस्त तांको अधीनस्थ कर्मचारी माने से माने आसिले एत्ते शृंखलित भाव रे से कार्यक्रम हेला जे देखिछि से जानी छी से कार्यक्रम रे जतले बाबा पहुंचले जाई लोक मानु देखले लोकारण्य खाइबा पिबा चली छी सब होउछि माने एत्ते खुशी रे से कार्यक्रम संपादन हेला से से जतले बाबा को विदा बळ हला जतले प्रणाम करले बाबा मते कहले तू केते व्यस्त होतलु काई व्यस्त होतलु देखलु केमिते कार्यक्रम हेला ताहले से किए से कौन न जानती से कौन कर न पारती एक कथा को समस्ते निज निज भितर चिंता करंतु आ भावंतु 2001 मसिया डिसेंबर 26 25 26 27 28 29 मते निर्देश हला बलांगीर रे बाबा कर कार्यक्रम पे ता सहित गेले सोनपुर भी जोड़ी दे गोटे लोक मु क्षेत्रले केही न थांती आमर पूज्य तिलोचन भाई से जाइक सहयोग करती पूज्य प्रफुल्ल भाई से जानती चार दिन आगुरु ये दुई जन जाइक कार्यक्रम सहयोग करती बलांगीर कार्यक्रम शेष दिन मत सोनपुर पठेदे मुझे सोनपुर आसली रही से सोनपुर पंचायत भवन गोटे नुआ या होता है सीटी बाबा रहा व्यवस्था है प्रोग्राम सरीगला 30 तारीख 31 तारीख दिन सका बाबा आसवे आश्रम 30 तारीख रात प्रसाद पाई सारी बाबा भितर थे आमे समस्ते आमर गुरु भाई माने कुनु भाई हेले आमर नरी भाई खाले आमे समस्ते बसिकी एकाठी प्रसाद पाऊ सेतबेले आमे प्रसाद पाऊचु ई समय बाबा उठिकी आसी बाहर बसिले आमे प्रसाद पाइसलु बाजे बसिलु बाबा बता देले रे दाम हम कहले आज्ञा ना तो झियो कौन करुची हम कहले मो झियर बिहे ए वर्ष सरला ना ए वर्ष तो झियर बाहर करदेवा हम कहले आपण चाहते बाहर करे मत कौन पचारुंट ना ना तो झियर बाहर करदेवा बाबा आसिले 2001 डिसेंबर 31 तारीख सका आसिले तापर ठारु आम घर को प्रस्ताव उपर प्रस्ताव आसी बसला बैंक चकरिया मिले बड़ ऑफिसर कैंडिडेट से समस्त जी थे आसते समस्त चॉइस करते समस्त गोटे कथा कहे मुझ झी बाहा कले भी कहारी घर को देखा जी नहीं कहारी घर को देखा जी नहीं समस्त आश्चर्य हमें गोटे बेली झी ये कौन कहे कहारी घर को देखा जीव नहीं मुझे मोर देखा लोक जी से जो कहे मुझे बाहर करी से तो आमर गोटे लैंड फोन थाए आश्रम भी गोटे लैंड फोन लगी थाए समस्त आती मतलब व्यस्त कले पसंद होकर आप कहले ना फिर आम अगर व्यवस्था करूँ 7-8 प्रस्ताव थाए समस्ते चाकरिया भल योग्य चाकरिया सब मान झी को देवा भाई समस्त को माने समस्त योग्यता थाए झी आम दे खुशी रही कि मोर गोटे कथा थाए मु मोर बाबा को पचार जो कहे मुझे बाहर करी कि आपण मानक समस्त कहूँ मुझे कहारी घर को देखा जी मो झी को बाहर करी लैंड फोन टे थाए दिने अति व्यस्त होगा जमी दिने राति मुझे विरक्ति भाव हो फोनटा लगेली आश्रम को आश्रम जो लगेली पूज्य कुनु भाई फोनटा धरले कहले भाई कौन है कहे एम क्या से मत कहे बाबा बारीपदार अच्छा बारीपदार गोटे लैंड फोन नंबर देले मत लैंड फोन नंबर टी लगे बेलू बाबा निजे रिसीवरटा को उठेले जोटा कि आम के भाव नौ मुझे हालो कहली दाम कहे ना कह बलिया कह कहले आश्चर्य कहली मुझे तो फोन टा कल अगर जन धरिकी बाबा हूँ आज बाबा केमी निजे धरले तो मत कहे कौन है कहे बाबा से झीर बाहर आपदेगले करी प्रस्ताव उपर प्रस्ताव आसू समस्ते व्यस्त करते मत हाँ कि नहीं आम कहीपरू केमी करूँ ना कह गोटे गोटिक कौन प्रस्ताव आसूक प्रस्ताव कहली गोटी गोटी शेषे बापा बाबा कहले से जे होमिओपाथी डाक्तर चाकरी करनी से बाहर करदे तापर दिन मुझे घर को खबर देली खबर देमी से कहले आई घर को कहे से आसवे कहले ना आम जीवुना आम तुम घर को जीवुना देखी बाबा जहाँ निर्देश मुझे हाँ मोटा मुझे सीना बर्तमाना देखी
ସେ କିନ୍ତୁ ଆଗଟା ଦେଖୁଛନ୍ତି, ସବୁବେଳେ ପାଇଁ ଭବିଷ୍ୟତଟା ଦେଖୁଛନ୍ତି, କେଉଁଟା ଆମ ପାଇଁ ମଙ୍ଗଳମୟ ସେ କଥା ସିଏ ଜାଣନ୍ତି, ଆମେ ଜାଣିନୁ। ଏମିତି ଅବସ୍ଥାରେ ଆମେ ଆମର ଝିଅକୁ ତାଙ୍କ ଉପରେ ପୂର୍ଣ୍ଣ ଭରସା କରି ବାହାଘର କରିଦେଲୁ। ବର୍ତ୍ତମାନ ମୋର ନାତିଟିଏ ଅତି ଭଲ ପାଠ ପଢ଼ୁଛି, ଆଜି ପର୍ଯ୍ୟନ୍ତ ସେ ମୁଁ ଯେତେବେଳେ ସେ ବାବାଙ୍କୁ କହିଲି, ବାବା ବାବା ଚାରି ବର୍ଷ ହୋଇଥାଏ ନାତିକି, ବାବା ଗଲେ ବାବା କହିଲେ ରେ ତୋ ନାତିକି କେଉଁଠି ପଢ଼େଇବୁ, ମୁଁ କହିଲି ବାବା ଇଂଲିଶ ମିଡ଼ିଅମ୍, ନା ନାଇଁ ଇଂଲିଶ ମିଡ଼ିଅମ୍ରେ କ'ଣ ପଢ଼େଇବୁ, ଶିଶୁ ମନ୍ଦିରରେ ପଢ଼େଇବୁ। ତା ଜୀବନ ସାରା ସେ କେବେ ଟିଉସନ୍ ହେଲେ କେବେ, ଆଉ ଯେତିକି ସ୍କଲାରସିପ୍ ଅଛି ପ୍ରଥମରୁ ପ୍ଲସ୍ ଟୁ ଯାଏ ସବୁ ସ୍କଲାରସିପ୍ ସେ ପାଇଛି। ତେଣୁ ମୁଁ ଜାଣିଛି ମୋ ଅନୁଭୂତିରେ ଆମେ କ'ଣ ଦେଖିବୁ, ଲୋକ କହୁଛନ୍ତି ଆମେ ଝିଅ ବାହାଘର କରିବା ପାଇଁ, ଯେତେବେଳେ ଝିଅ ବାହାଘର ସରିଲା ମୁଁ ଆସିଲି ବୋଉ ବଞ୍ଚିଥାନ୍ତି, ମୋତେ କହିଲେ ଏ ଦାମବାବୁ, ମୋତେ ସେ ଦାମବାବୁ ଦାମବାବୁ ଡାକନ୍ତି, ମୋ ଜାଣେ ହଁ ଦାମବାବୁ, ଲୋକ ଆସି ମୁଣ୍ଡ ବାଡ଼ାଉଛନ୍ତି ଝିଅର ବାହାଘର ହୋଇପାରୁନି, ଆପଣଙ୍କୁ ବାଜି ବାହାଘର କରିସାରିଲାଣି ଝିଅକୁ, ସମସ୍ତେ ଆଶ୍ରମ ସାରା ଭୋଜି ଖାଇସାରିଲେଣି, ଆଉ ତୁ ଲୋକ ଆସି ମୁଣ୍ଡ ବାଡ଼ାଉଛନ୍ତି। ମୁଁ କହିଲି ବୋଉ ଇଏ ସବୁ ଆପଣମାନଙ୍କର ଅପାର କରୁଣା ନା, ଆଉ ଆମେ କିଏ, ଏମିତି ଝିଅର ବାହାଘରଟି ମୋର ସରିଗଲା। ମୁଁ ଆଗରୁ ଯେଉଁ ଜାଗାରେ ରହୁଥିଲି ସେ ଜାଗା ଛାଡ଼ି ଯେତେବେଳେ ସୋନପୁର ଗଲି, ସୋନପୁର ଗଲା ପରେ ବାବାଙ୍କ ନିର୍ଦ୍ଦେଶରେ ବାବା କହିଲେ ତୋ ଦେହ ଭଲ ରହୁନି, ତୁ ଯା ଝିଅ ଘରେ ରହିବୁ, ବଳିଆ କଥା ମାନ, ବଳିଆ କଥା ମାନିକିରି ମୁଁ ଆସି ସୋନପୁରରେ ରହିଲି। ସେ ମୋତେ କହିଲେ ତୁ ଯା ବଳିଆ ସବୁବେଳେ ଯିବ ସୋନପୁରରେ ଥାଏ। ଦିନେ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ବାବା ମୋତେ ନିର୍ଦ୍ଦେଶ ଦେଉଛନ୍ତି ତୁ ଯେଉଁ ମନ୍ଦିରକୁ ଯିବୁ ଠାକୁରଙ୍କ ନାମ ଶୁଣେଇବୁ। ମୁଁ ସେ ନାମ ଶୁଣେ ସବୁଦିନ, ଯେଉଁ ମନ୍ଦିରକୁ ଗଲେ ଛୋଟ ହଉ ବଡ଼ ହଉ ପୁରୀ ଆସେ କି ଯେଉଁଠିକି ଯାଏ ଠାକୁରଙ୍କ ନାମ ଆମର ଶୁଣାଏ। ଆ ଭିତରେ ଆମର ତୀର୍ଥ ଗାଡ଼ି ଦକ୍ଷିଣ ଭାରତ ଯିବ ବୋଲି ସ୍ଥିରୀକୃତ ହେଲା। ମୁଁ ଜଣେ ବନ୍ଧୁଙ୍କୁ ମୋର ତାଙ୍କର କିଛି କାର୍ଯ୍ୟ ଥିଲା ବାବାଙ୍କ ପାଖରେ, ମୋତେ ଧରିକିରି ଆସିଲେ, ଭାଇ ଆପଣ ଟିକେ ଚାଲନ୍ତୁ, ଆଜ୍ଞା ଆପଣ ଟିକେ ଚାଲନ୍ତୁ, ଆପଣ ଟିକେ କହିଲେ ମୋ କାମ ହୋଇଯିବ। ପ୍ରାୟ ଯାହାକୁ ମୁଁ ଧରିକିରି ଆସେ ବାବାଙ୍କୁ କହିଲେ ସେ ତାଙ୍କ କାମ ନିଶ୍ଚିତ କରିଦିଅନ୍ତି, ଯାହାକୁ ମୁଁ ଯେଉଁ କାମ ସକାଶେ ଧରିକିରି ଆସିଛି ରହିଲା ଦିନ ଠାରୁ ତା କାମ ନିଶ୍ଚିତ ପୂର୍ଣ୍ଣ ହୋଇଛି। ଆସିଲି, ଗଲା ଦିନ ବାବାଙ୍କୁ ଦେଖା କଲି, ବାବା କହିଲେ ତୁ ରହୁନୁ କ'ଣ ଯିବୁ, ମୁଁ କହିଲି ବାବା ପୁରା ତୀର୍ଥକୁ ଯିବୁ, ନା ତୁ ଚାଲିପାରୁନୁ ତୁ କ'ଣ ତୀର୍ଥକୁ ଯିବୁ, ମୁଁ କହିଲି ବାବା ମୁଁ ଯିବି। ମୁଁ ସୋନପୁରରୁ ଆଶ୍ରମକୁ ଆସିଲେ ମୋ ଗୋଡ଼ ଫୁଲିଯାଏ, ମୁଁ ଚପଲ ପିନ୍ଧିପାରେ ନାହିଁ, 17 ଦିନ କାଳ ଏଇଟା ଯିବା ଆସିବା କରିକି 17 ଦିନ କାଳ ମୁଁ ଆସି ପହଞ୍ଚିଲି, ମୋ ଗୋଡ଼ କୌଣସି ଜାଗାରେ ଫୁଲି ନାହିଁ, ଯେତିକି ପାହାଚ ଚଢ଼ିଛି ସେଇଟା କେହି କହିପାରିବେନି। ମୋର ଗୋଟେ ଲକ୍ଷ୍ୟ ଥିଲା, ତାଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେଖିସାରିଛି, ସେ ମୋତେ କୃପା କରି ସ୍ୱପ୍ନରେ ପ୍ରାୟ ସମସ୍ତ ଜଗନ୍ନାଥଙ୍କଠୁ ଆରୋଗ୍ୟ ଲକ୍ଷ୍ମଣ ସବୁ ରୂପ ସେ ମୋତେ ଦେଖେଇ ସାରିଥିଲେ। ମୋର ଗୋଟେ ଇଚ୍ଛା ଥିଲା ତାଙ୍କ ଭିତରେ ସମସ୍ତଙ୍କୁ ଦେଖିଲି, ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବି, ଇଏ ଉଦ୍ଦେଶ୍ୟ ନେଇ ମୁଁ ତୀର୍ଥ ବାହାରିଥିଲି, କୌଣସି ଫଳ ଆଶା କରି କି କୌଣସି ନାହିଁ। ଆଉ ମୋର ଗୋଟେ ଇଚ୍ଛା ଥିଲା ଗୁରୁଙ୍କ ନିର୍ଦ୍ଦେଶ ଠାକୁରଙ୍କ ନିର୍ଦ୍ଦେଶ, ଯେଉଁ ମନ୍ଦିରକୁ ଯିବୁ ଯେଉଁ ତୀର୍ଥକୁ ଯିବୁ ନାମ ଶୁଣେଇବୁ। ମୁଁ ଯେତିକି ଦିନ ଯାଇଛି ଯେଉଁ ମନ୍ଦିରକୁ ଯାଇଛି ଖାଲି ଆମର ଜୟ ଶିଶୁ ଅନନ୍ତ ରାଧା ରାମ ଜୟ ସତ୍ୟ ସନାତନ କଳିକି ରାମ ନାମ କରିକରି କେତେ ପାହାଚ ଚଢ଼ିଛି କେତେ ଉଚ୍ଚ ବୁଲିଛି ତା'ର ସୀମା ନାହିଁ, ଏସବୁ ହେଉଛି ତାଙ୍କର କରୁଣା ତାଙ୍କର ଅପାର ଇଏ। ଖାଲି ତାଙ୍କ ପଦ୍ମରେ ଏତିକି ପ୍ରାର୍ଥନା, ନିଜେ ନିଜକୁ ସୁସ୍ଥ ରଖି ବିଶ୍ୱ ପାଇଁ କାମ କରନ୍ତୁ, ଏତିକି ଆମର ତାଙ୍କ ପାଦ ପଦ୍ମରେ ପ୍ରାର୍ଥନା। ଆଉ ଗୋଟେ ପ୍ରାର୍ଥନା, ଜୀବନ ଗଲାବେଳେ ତାଙ୍କରି ନାମ ଆମ ତୁଣ୍ଡରେ ରହୁ ଏତିକି କୃପା କରନ୍ତୁ, ଏତିକି ମଙ୍ଗଳମୟ ଅନନ୍ତଙ୍କ ପାଖରେ ମୋର ପ୍ରାର୍ଥନା। ଜଣେ ବ୍ରାହ୍ମଣ ଆସି ଗୋଟେ କମଣ୍ଡଳ ଧରି ମୋ ପାଖରେ ବସି ପଡ଼ିଲେ, ମୋ ଗୋଡ଼କୁ ଆଉଁସିବାକୁ ଲାଗିଲେ, ମୁଁ କହିଲି ନାଇଁ ତମେ ନନା ଲୋକ ମୋ ଗୋଡ଼ କାଇଁ ଆଉଁସୁଛ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।